ନୟାଗଡ଼ ଜିଲ୍ଲା ରଣପୁର ବଡ଼ମୂଳ ଗାଁରୁ ପାଞ୍ଚଟି ନାଗସାପ ଉଦ୍ଧାର କିଛି ଲୋକ ଜଙ୍ଗଲରୁ ନାଗସାପକୁ ଧରି ବେଆଇନ ଭାବେ ରଖିଥିବାର ଅଭିଯୋଗ ହୋଇଛି ଏପରିକି ଲୋକେ ସାପଗୁଡ଼ିକୁ ସିରିନ୍ ଯୋଗେ କ୍ଷୀର ପିଆଉଥିବାର ଦେଖିବାକୁ ମିଳିଛି ଆଗକୁ ପଣା ସଂକ୍ରାନ୍ତି ଆସୁଥିବାରୁ ପୁଣ୍ୟ କରିବା ବିଶ୍ୱାସରେ ଲୋକେ ସାପକୁ କ୍ଷୀର ପିଆଉଥିବା ଜଣାପଡ଼ିଛି ଏଥିସହ ଦଣ୍ଡନାଚରେ ମଧ୍ୟ ଏହି ନାଗସାପକୁ ପ୍ରଦର୍ଶନ କରାଯାଇଥାନ୍ତା ବୋଲି ଯାହା ଜଣାପଡ଼ିଛି ତେବେ ବନ ବିଭାଗ ଅଧିକାରୀ ଓ ସ୍ନେକ୍ ହେଲ୍ପଲାଇନ୍ର ଶୁଭେନ୍ଦୁ ମଲ୍ଲିକ ଚଢାଉ କରି ସାପଗୁଡ଼ିକୁ ଉଦ୍ଧାର କରିଥିଲେ পরে সেগুড়ি জঙ্গলে ছাড়ি দিয়ে যাই ঘটনার কাহিকে গিরফ না।